ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ ଇଏ କଥା ଯେତେବେଳେ କଥା ଦେଲେ ବେଦପତି ବ୍ରହ୍ମା କହିଲେ ଠିକ ଅଛି ପ୍ରଭୁ ଏ କଥା ନିକଟ ଭବିଷ୍ୟତରେ ଶୁଣିବେ କିନ୍ତୁ ସେ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବା ପାଇଁ ଅପେକ୍ଷା କରିକି ତାରକା ଶୁଆକୁ ଏମିତି ମାର ଖାଉଥିବ ଯାହା ତମେ ବ୍ୟବସ୍ଥା କରିବ କେମିତି ତାଙ୍କ ତପସ୍ୟା ଭାଙ୍ଗିବ ତପସ୍ୟା ଭାଙ୍ଗିଲେ ସେ ପାର୍ବତୀ କି ମ୍ୟାରେଜ ତାମାନେ ବେଦପତି ବ୍ରହ୍ମା ସମାଧାନ କରିଦେଇ କହିଲେ ଏ ତପସ୍ୟା ଯଦି ଶିବଙ୍କର ଭଗବାନ ହେବ ମା ପାର୍ବତୀ କି ବିବାହ ହେଲେ ଯଥାଶୀଘ୍ର ପିଲାଟା ପଳେଇ ଆସିବ ସିଏ ତ ବୁଢା ହେଲି ତପସ୍ୟା କରୁଛନ୍ତି ଦେବଦେବ ମହାଦେବ ପାର୍ବତୀ ଏମିତି ପୂଜା କରୁଛନ୍ତି ତେଣୁ ଆଜ୍ଞା ଦେବତା ମାନେ ଆସିଲେ ନିଜ ପୁର ଦେବରାଜ ଇନ୍ଦ୍ର ଦେବତା ମାନଙ୍କ ଉପରେ ଆଜ୍ଞା ରାଜ ତେଣୁ ଚିନ୍ତା କଲେ ସେ ଶୀଘ୍ର କେମିତି ଦୁଃଖ ଯିବ ସଭାୟୋଜନ କରିଛନ୍ତି ସଭାୟୋଜନ କରି ବାପା ଡାକିଲେ ସର୍ବଦେବଗଣ ମାନଙ୍କୁ ଦେବତା ମାନେ ଉପସ୍ଥିତ ବିଶେଷ କାର୍ଯ୍ୟ ଦେଲା ଆଜ୍ଞା ସବୁ ଦେବଙ୍କ ଭିତରେ କାହାକୁ ଆଜ୍ଞା ନା କାମଦେବ କନ୍ଦର୍ପଙ୍କୁ ଆଜ୍ଞା ଚାହିଁଛନ୍ତି କହିଲେ ସୁରପତି ରାଧାନାଥ ରାୟ କହିଲେ ସୁରପତି ରତିପତି ସେଇ ସମୟରେ ଦେବରାଜ ଇନ୍ଦ୍ର ସହସ୍ର ନୟନରେ ଚାହିଁଛନ୍ତି ଆଜ୍ଞା କନ୍ଦର୍ପ କନ୍ଦର୍ପ ଯେତେବେଳେ ଦେଖିଦେଲା ରାଜା ମୋ ଉପରେ ଦୃଷ୍ଟି କହିଲା ଗୋଟା ମୋ ଭାଗ୍ୟ ଖୋଲିଗଲା ମନ୍ତ୍ରୀ ଯଦି ଦୃଷ୍ଟି ପକେଇ ଦଉଛନ୍ତି ଆଜ୍ଞା ଭାଗ୍ୟ ଖୋଲି ଯାଉଛି ଇଏ ଦେବରାଜ ଇନ୍ଦ୍ର ଇଏ ଭାବିବନି କନ୍ଦର୍ପ ରାଜା ଆଉ ଇଏ ସବୁ ନୟନ ତକ ମୋ ଉପରେ ମୋ ଭାଗ୍ୟ ଖୋଲିଲା ପ୍ରଭୁ କୁହନ୍ତୁ ମୋର କାର୍ଯ୍ୟ କଣ କଣ କରିବାର ଯୋଗ୍ୟ ଆପଣ ଯାହା ଦୋଷ କରିବେ ମୁଁ ସବୁ କରିବି କଣ ଆଉ ଶୁଣନ୍ତୁ କଣ ମୋର ମହିମା କଣ ଜାଣିଛ ତମ ମହିମା କଣ କରିପାରେ ଜଗତରେ କଣ କରିପାରେ ଟିକେ ଶୁଣନ୍ତୁ ରାମଦେବ କନ୍ଦର୍ପ ବାବା କହୁଛି ସମସ୍ତଙ୍କର ତେଜଟା ମୋତେ ଜଣା କିଏ କେତେ ବାଟ ଗମିଛି କିଏ କେତେ ବାଟ ଯାଇପାରିବ କାହାର କେତେ ଶକ୍ତି କାହାର କେତେ ଜ୍ଞାନ ସବୁ ପାରା ଇଏ କନ୍ଦର୍ପକୁ ଜଣା ସମସ୍ତଙ୍କର ଚାବି କାଠି ମୋ ହାତରେ କନ୍ଦର୍ପ ପାରିବୁ ପାରିବି ଗୋଟେ ବଡ କାର୍ଯ୍ୟ ପାରିବି ମାନେ ପାରିବୁ ପାରିକି ଏକା ଥର ଅଧିକରେ ଅଛି କନ୍ଦର୍ପ ତୋତେ ମୁଁ ଆଦେଶ କରିଛି ଦେବରାଜେନ୍ଦ୍ର ଜଣଙ୍କ ତପସ୍ୟାକୁ ଭାଙ୍ଗିବି କାହାଙ୍କର କହିଲ ଦେବଦେବ ମହାଦେବଙ୍କର ହେ ପ୍ରଭୁ ଦେବଦେବ କହିଲେ ଦେବଦେବ ମହାଦେବ ଶିବ ଭଗବାନ ଭୋଳା ଶଙ୍କର କନ୍ଦର୍ପ ତାଙ୍କ ତପସ୍ୟା ତାଙ୍କ ତପସ୍ୟାକୁ ଭଗ୍ନ କରିବୁ ଏ ଦେବରାଜ ଇନ୍ଦ୍ର ତୋତେ ଆଦେଶ ଦଉଛି କହୁ କହୁ ବଡ କଥା ଟିକେ କହିଲି ଭଗମଣ୍ଡଳରେ ରହିପାରିବୁ ବାହାସ୍ପଟ ମାରି ସିନା ଏତେ ବଡ କଥା କହିଲି ମହାଦେବଙ୍କର ତପସ୍ୟା ମୁଁ ଭଗବନ କରିପାରିବି କନ୍ଦର୍ପ ନାଇଁ ମୁଁ କଥା ମୁଣ୍ଡକୁ ନେଇ କନ୍ଦର୍ପ ପ୍ରଭୁ କଥା ନ ମାନେ ସ୍ୱର୍ଗ ମଣ୍ଡଳରେ ରଖେଇ ଦେବିନି କହି ତ ଦେଇଛି ଆଉ ଦେବତା ମାନଙ୍କ ମଙ୍ଗଳ ପାଇଁ ତୁ ଯାଇକି ଦେବଦେବ ମହାଦେବଙ୍କର ତପସ୍ୟା ଭଗ୍ନ କରିବୁ ବିଚାର କଲେ ଆଜ୍ଞା କନ୍ଦର୍ପ କହିଲେ ସତରେ ଦେବଦେବ ମହାଦେବଙ୍କର ତପସ୍ୟା ଭଗ୍ନ କରିବା ପାଇଁ ତପସ୍ୟା ଭଗ୍ନ କରିବୁ ତାଙ୍କ ଶରୀରରେ ଏମିତି ପ୍ରେମ ବାନ୍ଧି ଦେବୁ ପାର୍ବତୀଙ୍କୁ ସେ ପତ୍ନୀ ରୂପରେ ଯେତେବେଳେ ବାହାସ୍ପଟ ମାରି ବାହାଦୁର ମାରିକି କହିଛି ଆଉ କଣ ପଛକୁ ଯିବି ପଛ ଘୁଞ୍ଚା ନାହିଁ ବୀରର ଦାତ କି ପଡି ମରୁ ପଛେ ସେ ଝାଡ଼ା ବାନ୍ତି ହୋଇ
କହିଲେ ବୀରର କେବେ ହେଲେ ପଛ ଘୁଞ୍ଚା ନାହିଁ, ଯେତେବେଳେ ଗୋଟେ ବାହାଦୁରୀ ମାରିଛି ମୁଁ ମାରିବି ନା କନ୍ଦରପ ସର ମାରିବ, ସର ମାରିବ ମହାଦେବଙ୍କର ତପସ୍ୟା ଭଗ୍ନ ହବ। ହବ ପ୍ରଭୁ ଠିକ ଅଛି, ମୁଁ ଆଶୀର୍ବାଦ କରୁଛି। ଚାରିଟା ବାହୁ ଠିକ ଅଛି, କଣ ତମେ ଚତୁର୍ଭୁଜ ବିଷୟ ନାଇଁ ଯୋଡ଼ାଏ ହାତ ଯୋଡ଼ାଏ ଗୋଡ଼। ଆଚ୍ଛା ଆଚ୍ଛା, ତେଣୁ ଆଜ୍ଞା କହିଲେ ମୁଁ ତାହେଲେ ଏ କାର୍ଯ୍ୟଟା ସୁଚାରୁ ରୂପେ ସମାପନ କରିବି। ରାମଦେବ କନ୍ଦରପ କହିଲା ଏକୁଟିଆ ଗଲେ କଣ ହବ, ହବନି ଆଉ ଭୟ ଲାଗୁଛି, ସାଙ୍ଗସାଥି ମାନଙ୍କୁ ନେଇକି ଯିବି ନା ଫୋର୍ସ ନବୁ। ହଁ ହଁ ଫୋର୍ସ ନହେଲେ ହବନି ଫୋର୍ସ। ହଁ ତେଣୁ ଆଜ୍ଞା କାମଦେବ କନ୍ଦରପ ଆସି ବିଚାର କରି କହିଲା ଇଏ ସାଙ୍ଗସାଥି ମାନଙ୍କୁ ନେବାକୁ ପଡିବ। ଆଜ୍ଞା କନ୍ଦରପର ସଖା ହେଲେ ବସନ୍ତ, କହିଲେ ବସନ୍ତ ସଖା ମହିଲ ବଡ କାର୍ଯ୍ୟ ହାତକୁ ଆସିଛି, ବଡ କାର୍ଯ୍ୟ ଇଏ ଦେବଦେବ ମହାଦେବଙ୍କର ତପସ୍ୟା ଭଗ୍ନ କରିବା, ତେଣୁ ତମେ ମୋର ମୈତ୍ର ସଖା, ମୁଁ ତମ ମୈତ୍ର ସଖା, ତେଣୁ ଆଜି ଯିବା ମହାଦେବଙ୍କର ତପସ୍ୟା ଭଗ୍ନ କରିବା। ଯିବା ସଖା, ଇଏ ଗୋଟେ କାମ, ଆଉ ଖାଲି ତମର ମୋର ହେଲେ କଣ ହବ, ଆଉ ମୁଁ ଯାଏ ଦେଖେ ରତି ତମ ସ୍ତ୍ରୀ କନ୍ଦରପଙ୍କର ସ୍ତ୍ରୀ ହେଲେ ରତି ନାଇଁ ଗୋଟେ ସାଙ୍ଗରେ ଝିଅ ପିଲା ନଗଲେ ହବନି ଆଉ ନାଇଁ ନା ଗୋଟା ତାର ସ୍ତ୍ରୀ, ତାର ସ୍ତ୍ରୀ ହଁ କନ୍ଦରପ ହେଲା ସ୍ତ୍ରୀ, ସ୍ତ୍ରୀ ସ୍ତ୍ରୀ କିବା କୁଆଡେ ନ ନେଲେ ସେ କାମଟା ସଫଳ ହଉନି। ମୁଁ ବିଲ ବାଛିଥାଏ ମୋ ସ୍ତ୍ରୀ ଭାତକୁ ଯାଇ ନେଇକି ହିଡ଼ ଉପରେ ବାଛିକି ଆଖି ଥାଏ ପକଉଥବ, ବିଶ୍ୱାସ କରିବ ଯେ ଦୁଇ ଗୁଣ୍ଠ ଜାଗାରେ ଆଠ ଗୁଣ୍ଠ ବାଛିଦେବି, ଏମିତିଆ କରେ କିଛି ପ୍ରଦାନ କରିବ। ମୋ ମା ମନକୁ ପାଇଛି ହସିଲା ସ୍ତ୍ରୀ, ତା ମାନେ ସ୍ତ୍ରୀ ଯଦି ସଂସାରରେ ଆଜ୍ଞା ନ ଯିବ ବା ନ ରହିବ ପୁରୁଷ କୌଣସି କାର୍ଯ୍ୟ କରିପାରିବନି, ତା ମାନେ ସ୍ତ୍ରୀ ବିଲ ହୁଡ଼ାରେ ବସି କଣ କରିବ, ଆଖି ଥାରେ ପକଉଥବ ବିଲକୁ ପରିଷ୍କାର କରିଦେବ କରିଦେବି ଆଉ। ହଁ ହଁ ମନେ ପଡିଗଲା ଗୋଟେ କଥା, କଣ ଏ ଯୋଉ ଆଖି ଠାର କଥା କହିଲ ନା, ମନେ ପଡିଗଲା କଥା କଥା ହବ କଣ, ହଁ ଇଏ ମର୍ତ୍ତ୍ୟରେ ଆଜ୍ଞା ସାତ ହେଲା ଦୁର୍ଲଭ, ହଁ ସ୍ୱର୍ଗରେ ହେଲା ଆଜ୍ଞା ସାତ ଦୁର୍ଲଭ, ଆଖି ମିଟିକାର କର୍ତ୍ତବ୍ୟଟା ଆଜ୍ଞା କର୍ମଟା କେତେ ଶ୍ରେଷ୍ଠ, ଆଖି ମିଟିକା ପକେଇବ ସ୍ତ୍ରୀ ସ୍ୱାମୀ ଦିଗୁଣ ଜାଗାରେ ପାଞ୍ଚ ଗୁଣ୍ଡ ବାଛିବ, ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପାଲା ଶୁଣୁଛୁ, ଆଉ ଗୋଟେ କାମ କରୁନୁ କ୍ୟାସେଟ କରି ନେଇଯିବୁ ଘରେ ପାଲା ଶୁଣୁ ଶୁଣେଇବୁ। ହଁ ତେଣୁ ଆଜ୍ଞା ସେଇ ସମୟରେ ଯେତେବେଳେ ଇଏ କଥା ଆଜ୍ଞା ବିଚାର କରିଛନ୍ତି ସାତ ହବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତାହେଲେ ଇଏ ରତି କନ୍ଦରପଙ୍କର ଆଜ୍ଞା ସ୍ତ୍ରୀ ହେଲା ରତି, ସେ ସାଙ୍ଗରେ ଯିବେ କନ୍ଦରପ ଆସିଲେ ଆଜ୍ଞା ସ୍ତ୍ରୀ ନିକଟକୁ, ସ୍ତ୍ରୀ ଟିକେ ଅଭିମାନ କରିଛି କାହିଁକି ନା ରହିଗଲା ଆଜ୍ଞା ଦେବରାଜ ଇନ୍ଦ୍ରଙ୍କ ପୁରରେ ଟିକେ ଅଧିକ ସମୟ, ତାପରେ ଯୋଉ କାର୍ଯ୍ୟଟା ଆଜ୍ଞା ଯାହା ପୁଅରେ ଯାହା ହାତକୁ ଆସେ ବିଶେଷ ସୂଚନା ଦେଇଥାଏ, ଅଶୁଭ ଲକ୍ଷଣ ଗୁଡାକ ଦେଖିଲା ଆଜ୍ଞା ରତି ଅଭିମାନ କରି ବସିଲେ, କହିଲେ ହେଠି ସ୍ୱାମୀ ତମେ ଆସିଲ ମୁଁ ଜାଣିଲି, ଚୁପଚାପ ହେଇକି ଆଗେ ବସିଛନ୍ତି ଟିକେ ଅଭିମାନ କରି ବସିଲେ, ଇଏ କନ୍ଦର୍ବ ଡାକିଲେ କହିଲେ ସୁନ୍ଦରୀ ମୋତେ ଆଉ ଡାକନି ସୁନ୍ଦରୀ ଗୋ, ସୁନ୍ଦରୀ ନୁହଁ ମୁଁ ପାଣି ତେନ୍ଦୁରି, ଗୋ ବାଳେ ବାଳେ ନୁହଁ ମୁଁ ରୁହେ ମାନେ ଚୁକିଏ, ଗୋ ପ୍ରିୟେ ମୁଁ ପିଏ ନୁହଁ ମୁଁ ଢୋକେ, ଗୋ ଅଭିମାନିନି ପ୍ରିୟା ଗଜଗାମିନୀ ନହେଲେ ମୁଁ ଗାଈ ଗାମିନୀ, ମୋତେ ଆଉ ସେମିତି ଡାକନି ଆଉ ମୋ ଦିହ ହାତ କଣ ହେଇଯାଉଛି ଗୋଟେ ଗୋଟାଏ। ଆଚ୍ଛା ଆଉ କେମିତି ଡାକିଲେ ତମେ ଶୁଣିବ କହିଲ, ନାଇଁ ଡାକିଲେ କଣ ତମର ତମର ମୋର କଟି ଆଉ କଥାବାର୍ତ୍ତା ହେବିନି, କଟି ପକେଇବ ମୋ ସାଥିରେ ହଁ ଆଉ କାହା ସାଥିରେ କଥା ହବ, ଆଉ ମୋର କଣ ଆଉ କେହି ନାହାନ୍ତି, ଆହୁରି ଅଛନ୍ତି ତମର ପିଲାବେଳେ ଅନେକ ସ୍ୱାମୀ ଦେଖିଛି ହେଲେ ତମ ଭଳିଆ ଛୋପରା ସ୍ୱାମୀ ହେ ସୁଚରିତ୍ରା ନାରୀଟା କହିଲା ପିଲାବେଳେ ଅନେକ ସ୍ୱାମୀ ଦେଖିଛି କିନ୍ତୁ ମୋ ଭଳିଆ ସ୍ୱାମୀ ସେ ଦେଖିନି। ଆଚ୍ଛା ରତି ତମେ ପିଲାବେଳେ ବହେ ସ୍ୱାମୀ ଦେଖିଛ, ହଁ ଚରଣ ଶଙ୍କରା ଗନ୍ଧିଆ ଏମାନେ ମତେ ଭଲ ପାଉଥିଲେ ବା, ଏ ରତି ଏଇ କଥା କହୁଛି ନିର୍ଲଜ ସବୁ ନାରୀଙ୍କ ମଧ୍ୟରୁ ତମେ ପରା ଅତ୍ୟନ୍ତ ସୁନ୍ଦରୀ, ଆଉ ମୋ ଆଖିରେ ଆଉ କିଏ ସୁନ୍ଦରୀ କହିଲେ, ଖାଲି ଚୁଟି ଗୁଡା କାଟି ଦେଇଛି ନା
ରତି ଆଉ ଡେରି କରନି, ପୁଣି ଗୋଟେ ବେଶି ହେଇଥିଲା ବୋଲି ନଣ୍ଡା ହେଇଥିଲି, ମୋ ସହିତ କଥାବାର୍ତ୍ତା ହୁଅ। ମୁଁ ଜସ୍ମିନ ତେଲ ଢାଳୁଛି, ନମ୍ବି ଯିବନି? ନମ୍ବିବ? ହଁ, ହେଲେ ମୋ ସହିତ ଟିକେ କଥା ହୁଅ। ନା, କଥା ହେବିନି। କାହିଁକି? ମୋତେ ଟିକେ ଗ୍ୟାଲେରୀ ଫୁଲେଇ ଡାକିକି ମୋ ମାନକୁ ଆଜି ଭଙ୍ଗନ କର। ମାନ ଭଗନ କଲେ ଯାଇକି ତମେ ମୋ କଥା ଶୁଣିବ? ହେଇଛି ସ୍ୱାମୀ। ହଁ ହଁ, ଆଉ ତମେ ତ ଶିକ୍ଷିତ ଲୋକ। ଆଚ୍ଛା, ମୋତେ ଟିକେ ଇଂଲିଶ, ଓଡ଼ିଆ, ହିନ୍ଦୀ, ବଙ୍ଗଳା, ତେଲୁଗୁ ଏମିତି ମିଶେଇ ମାସେ ଡାକୁନା। ସବୁ ଭାଷାରେ ତମକୁ ଡାକିବି। ମୁଁ ସ୍ୱାମୀ ରକମ ଷ୍ଟୋନ କିଲୋ। ଆଚ୍ଛା, ତମକୁ ଭାଷା ଦେଇ ଡାକିଲେ ତମେ ଶୁଣିବ? ହଁ, ମୋତେ ଦୋଅକ୍ଷରେ ଡାକ। ଏ ଦୋଅକ୍ଷରେ କଣ? ମୋତେ ଦୋଅକ୍ଷରେ ଡାକିଲେ ମୁଁ ଶୁଣିବି। ଆରେ, ମୁଁ ଗୋଟେ କଥାରେ କହିଲି, ଭାଷା ଓଡ଼ିଆ, ହିନ୍ଦୀ, ଇଂଲିଶ, ବଙ୍ଗଳା, ଏସବୁ ଯେମିତି ଭାଷା ଅଛି ସେମିତି ଭାଷା ଦେଇକି ଡାକିବା। ତମେ କଣ ସିଆଡ଼େ ଭିଡ଼ୁଛ ବୋଲେ ଦୋଅକ୍ଷରୀ ଭାଷା? ହଁ, ଗୁଡ଼ାଏ ଗଣ୍ଡଗୋଳ ଲାଗିଲେ ସ୍ୱାମୀ ମାନେ ଗୁଡ଼ାଏ ଦୋଅକ୍ଷରୀ ଶ୍ଳୋକ ପଢ଼ନ୍ତିନି, ମାନେ ସ୍ତ୍ରୀଙ୍କୁ କହନ୍ତି, ସେଇ ଦୋଅକ୍ଷରେ ଡାକିବି? ହଁ, ଡାକିଲେ ଆଜ୍ଞା କନ୍ଦର୍ପ କଣ ଡାକିଲେ? କଣ କହିଲେ? ଅଭିମାନିନୀ ପ୍ରିୟା ମୋର, ଋଷିଲେ କିଏ ତମକୁ କହିଲ ମନେଇବ ମୋ ଛଡା? କାହିଁ ଏମିତି ହଉଛ ମ ଯାହା ସିଆଡ଼େ? କଣ ପାଇଁ ମ ଆସ ନା ହାତ ମାରନି କହୁଛି? ନାଇଁ, ତମେ ହବନି। ଡୋଣ୍ଟ ଟଚ୍ ମି। ନାଇଁ, ତମେ ହବନି। ଏଇଟା ମୋର ସ୍ତ୍ରୀ ହବ। ଇଏ ହଁ, ହେଲେ ସିଏ କଣ? ତମେ ତ ଜାଗା ଏରିଆ ମାଡିକି ଯୋଉ ବସିଛ, ଉଠୁ ନା, ତମେ କୋଉ ସ୍ତ୍ରୀ ହବ ମୋର? କାହିଁକି ଉଠିବି ମ? ଆଉ ନାଇଁ ମ, ହଁ ତମେ ମୋତେ ଉଠଉ ନା। ଆରେ, ମୁଁ ତ ପଦ ଗାଉଛି, ତମେ ତ ବସିକି ବାଦ୍ୟ ବଜାଉଛ। ଯଦି ପ୍ରକୃତରେ ତମେ ମୋ ସ୍ୱାମୀ ଉଠେଇ ପାରିବନି, ଯଦି ସ୍ତ୍ରୀ ତାକୁ ଉଠେଇ ନ ପାରିଲା, ସିଏ କିଏ ମରିଦେଲ? ଆଉ ଆଉ ତମେ ଏମିତିଆ ଲୋକ, ଓଡ଼ିଆ ଭାଷାରେ ଡାକିବି? ହଁ, ଆଉ ଗୋଟାଏ ଭାଷାରେ ଡାକୁଛି। ଆଉ ଗୋଟେ ଭାଷା? ହଁ ହଁ, ଦୋ ଅକ୍ଷରେ ଡାକ। କୋଉ ଭାଷା କହିଲ? କୋଉ ଭାଷା? ତୁ ମେରେ ପ୍ୟାର ହୋତେ ହେ ସୁନ୍ଦରୀ। କହିଲ ଏଇଟା କୋଉ ଭାଷା? ହାତ ମାରନି। ଏଇଟା କୋଉ ଭାଷା? ତୁ ମେରେ ପ୍ୟାର ହତା, ସେଗୁଡାକ ମୁଁ ଜାଣିନି ମୂର୍ଖ ଲୋକ। କହିଲ ଭାଷା ଦେଇକି ଡାକିଲେ ଶୁଣିବ? ଏଇଟା ହେଲା ହିନ୍ଦୀ। ହିନ୍ଦୀ କହିଲେ ତୁ ମେରେ ପ୍ୟାର ହତେ ଆଉ ଜିନ୍ଦଗୀ କା ଧା। ନବ କୁନ୍ତଳା, ନବ ଛୟା ବେଶ, ହେଇଟି ସୁନ୍ଦରୀ ଆଉ ରହୁଛି ନା? ମୁଁ ସିନା ସମସ୍ତଙ୍କୁ ସର ମାରୁଛି, ତମେ ଡାକ ଶୁଣିକି ହେଲେ ତମ ରୂପ କାନ୍ତି ଦେଖି ମୁଁ ଆଉ ରହିପାରୁନି। ତମ ଡାକ ଶୁଣି ମୋ ଦେହରେ ମୁଁ ଲୁଗା ରହୁନି ଲୋ। କାହିଁକି? ଗୋଟେ ସିଟି ପିନି କେଟା ଭଲ ଗଣ୍ଠି ପକେଇଦେବି, ଖସି ପଡୁଥିଲ। ହଁ ବାପା, ଆ ଗଲା ଓଡ଼ିଆ, ଗଲା ହିନ୍ଦୀ, ଗଲା ଆସିବ ଆଜ୍ଞା ବଙ୍ଗଳା। ହଁ, ସେ ନଙ୍ଗଳା ଭାଷାରେ ପଦେ ଡାକିବ। ହିନ୍ଦୀ ଓଡ଼ିଆ ମିଶିଲେ ନଙ୍ଗଳା ବଙ୍ଗଳା। ଆଲୋ, ବଇଁଶୀ ପା ମୋ ଦେଢ଼ଶୁର ନା, ଏ ମାଲୁ କହିଦେଲିନି ତ, ସେଇ ସକାଶେ ସେ କଥାଟା ଧରୁନି। ତେଣୁ ମିଶେଇକି ହବ ଆଜ୍ଞା ବଙ୍ଗଳା। ବଙ୍ଗଳା ବଙ୍ଗଳାରେ ଡାକିଲି। ହଁ, କହିଲେ ତୁମି ହାମାର ରସର ନିଧି। କଣ କହିଲ? ତୁମି ହାମାର ରସର ନିଧି, ଏ ମା ପୁରସି କର ଧ। ତୁମି ହାମାର ରସର ନିଧି, ରସି କର ଧ। ମନ ମୋହିନୀ ତୁମେ, ତୋର ମନ ମୋହିନୀ ତୁମେ, ଆଉ ମିଠା ଗାନ କାହିଁକି ଏତେ ଗୁମାନ? ନାଇଁ, ବଙ୍ଗଳାରେ ଡାକିବି। ସ୍ୱାମୀ ଆଗରେ ଗୁମାନ କରିବିନି, ଆଉ କଣ ସେ ପୋଡ଼ା ମୁହଁ ଆଗରେ ଗୁମାନ କରିବି? ଆଚ୍ଛା, ଗଲା ବଙ୍ଗଳା, ଆସିବ ଇଂଲିଶ। ଆମେ ତମେ ଇଂଲିଶରେ କହି ଯାଉଛ? ଇଂରାଜୀ ପଢିଛ? ଇଂଲିଶ ନାଇଁ, ସେଗୁଡା ପଢିନି ଲୋ। ପଢିନ? ତାହେଲେ ଶୁଣ, ଡାକିଲା ଆଜ୍ଞା କାମଦେବ କନ୍ଦର୍ପ। ଡାକ ଡାକ କହିଲେ ୟୁ ଆର୍ ମାଇ ଡିଅର ଲେଡ଼ି।
What do I can? You are my dear lady. What do I can? ছড়া কা পার্টিরে পশুনি কোন আউ থেকে কইল কোন কো ডিয়ার নেডি হ্যাঁ ডিয়ার নেডি কোন ছিল হ্যালো ডিয়ার ডিয়ার আরে ইউ আর মাই ডিয়ার লেডি হোয়াট ডু আই ক্যান মানে ডিয়ার অর্থ কোন কইব প্রিয় মেন্ধা মানে মেন্ধা মানে ইংলিশে রে কোন তিনি মেন্ধা ছেলে কি কোন তি গোট আউ মেন্ধা কোন তি ডিয়ার মানে মেন্ধা নেডি মু আরে মি কি আপু সব মেন্ধা নেডি ভালে দেখা যাও কি কংগ্রাচুলেশন তপস্যা ভগ্ন করিবে রতি আজ্ঞা স্বামী কথা অনুসারে যাই কে গলে আজ্ঞা সখা বসন্ত স্ত্রী রতি কামদেব কন্দর্প কন্দর্প দেবদেব মহাদেব এ তিন জন যাক আজ্ঞা তপস্যা ভগ্ন করি প্রবেশ জয় হিমালয় পুরে কৈলাস পর্বত কৈলাস পর্বত নিকট কলে আজ্ঞা হিমালয় কৈলাস মেরু পর্বত ইয়ে সব আজ্ঞা নিকটরে নিকটরে থাই তেণু এ কৈলাস পর্বতরে উপবিষ্ট হই কামদেব কন্দর্প কে বর্তমান এ কৈলাস পর্বতটাকে আমি দেখিবা কেউভাবে সরটা প্রয়োগ কলে দেবদেব মহাদেবঙ্কর তপস্যা ভগ্ন ভগ্ন হব দর্শক বন্ধু আপন মানুষ আমার কার্যক্রমটি কেমন লাগবে আশা করছি নিশ্চিন্ত ভাবে ভালো লাগবে আহ নূ কার্যক্রম দেখা আপন মানে আমার চ্যানেল লাইক আর শেয়ার করুন আজ্ঞা হ্যাঁ সবসক্রাইব করা ভুলবে না রুচি নমস্কার।